ବେଦ ଯାହା କୁହା କହିନାହାନ୍ତି, ମଣିଷ ତାର ନିଜ ସୁଖ ସକାଶେ ତାକୁ କହିଦେଇଛି। ତେଣୁ ବେଦକୁ ମଣିଷ ମାନିଲା ନାହିଁ ସତ୍ୟ ଯୁଗରେ। ତ୍ରେତୟାରେ ଭଗବାନ କହିଲେ, ଆରେ ମଣିଷ, ତତେ ମୁଁ ଲେଖିକିରି ଦେଲି, ତୁ ମାନିଲୁନି। ଏବେ ଗୋଟେ କାମ କରୁଛି, ମୁଁ ନିଜେ ଆଚରଣ କରିକି ଦେଖୁଛି। ଅର୍ଥାତ୍ ରାମ ଭଗବାନ ହେଇକିରି ଆସିଲେ। କେମିତି ବନ୍ଧୁମାନଙ୍କ ସହିତ ଚଳିବାକୁ ହେବ, କେମିତି ବାପା ମାଆଙ୍କୁ ଭକ୍ତି କରିବାକୁ ହେବ, କେମିତି ଭାଇମାନଙ୍କ ସହିତ ଚଳିବାକୁ ହେବ, ସମସ୍ତ ବିଷୟ ନିଜେ ଆଚରଣ କରିକି ଦେଖେଇଲେ। ମଣିଷ ଶିଖିଲା ନାହିଁ। ଆସିଲା ଦ୍ୱାପର ଯୁଗ। ଭଗବାନ କହିଲେ, ମୁଁ ଲେଖିଲି ହେଲା ନାହିଁ, ଆଚରଣ କଲି ହେଲା ନାହିଁ, ଏବେ କହୁଛି ତତେ, ଅତତ ଶୁଣୁ, ତୁ ଶୁଣୁ, କାମ କର। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିବାକୁ ଲାଗିଲେ, କିନ୍ତୁ ମଣିଷ ତାହା ବି ବୁଝିଲା ନାହିଁ, ଶୁଣିଲା ନାହିଁ। କଳିଯୁଗରେ ଭଗବାନ କହିଲେ, ମୁଁ ଲେଖିବିନି, ଆଚରଣ କରିବିନି, କହିବି ନାହିଁ, କେବଳ ମନ୍ଦିରରେ ବସିବି, ସେବକମାନେ ମୋତେ ଯେମିତି କହିବେ ମୁଁ ସେମିତି କରୁଥିବି, ମୋ ନିଜ ଇଚ୍ଛାରେ କିଛି କରିବି ନାହିଁ। କିନ୍ତୁ ଯଦି ମଣିଷ ତାଠାରୁ ନ ଶିଖିଲେ ଆଉ କିଛି ହେଇପାରିବ ନାହିଁ।